ମାସକୁ ଯଦି ଆମେ ଗୋଟେ ଆଭରେଜ୍ ଦେଖିବା କେତେ କ'ଣ ହେଉଛି ସେ 20-25 ହଜାର କେତେ ଦିନ ଭିତରେ ଶିଖିପାରିବେ ଜିନିଷଟା ଜିନିଷଟା 3-4 ଦିନ ଭିତରେ ଶିଖିଛି କିନ୍ତୁ ଲୋକ ଫାଷ୍ଟ ଜାଣିବାକୁ ଚାହୁଁଛନ୍ତି ଆର ସର୍ଭିସିଂ ହେଉ କିମ୍ବା କେତେବେଳେ ଖରାପ ହେଇଛି ଅସୁବିଧା ହେଇଛି ସେଇଟା ଟିକେ କହିଦିଅନ୍ତୁ ପ୍ରଥମେ ଯେତେବେଳେ ଅସୁବିଧା ହେବ ଆମେ କମ୍ପାନୀ ଫୋନ୍ କରୁ ସାର ସାଙ୍ଗେ ସାଙ୍ଗେ ଲୋକ ପଠାନ୍ତି ତେବେ ଘରେ ବସି ଯଦି ଆପଣ ଧୂପକାଠି ବିଜନେସ୍ କରିବାକୁ ଚାହୁଁଛନ୍ତି ଆମେ ଗୋଟେ ଆଜି ଏମିତି ଜାଗାରେ ପହଞ୍ଚିଯାଇଛୁ କଷ୍ଟମର ଘରେ ଯିଏକି ଆପଣଙ୍କୁ ଡିଟେଲ୍ସ କହିବେ ତେବେ ମ୍ୟାଡ଼ାମ୍ଙ୍କୁ ତାଙ୍କୁ ବହୁତ ବହୁତ ସ୍ୱାଗତ ମ୍ୟାଡ଼ାମ୍ ଆପଣ ନାଁଟା କୁହନ୍ତୁ ମୋ ନାଁ ରଶ୍ମିରେଖା ମଲ୍ଲିକ ଆପଣମାନଙ୍କୁ ନମସ୍କାର ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଆପଣ ଏଇ ଯେଉଁ ଏରିଆ ଅଛି ଏରିଆଟା କହିଦିଅନ୍ତୁ କେଉଁ ଏରିଆରେ ଆମେ ଅଛୁ ପିପିଲିର 41 ଗ୍ରାମ ଏଠି ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍ ଗୋଟେ ମେସିନ୍ ଆଣିଛନ୍ତି ଆପଣଙ୍କର ଆମର ଅଗରବତୀ ମେସିନ୍ ଧୂପକାଠି ମେସିନ୍ ନେଇକି ଆସିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଏଠି ପଚାରିବୁ ଯେ ସବୁକିଛି ଡିଟେଲ୍ସରେ ଆପଣଙ୍କୁ କହିବେ ତେଣୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଟୋଟାଲ୍ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଆପଣ କଣ୍ଟାକ୍ଟ କରିକି ମେସିନ୍ କିଣିବାକୁ ଚାହୁଁଛନ୍ତି କମ୍ପାନୀ ନମ୍ବର ମଧ୍ୟ ସ୍କ୍ରିନ୍ରେ ଦେଇଦେଇଛୁ ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ମ୍ୟାଡ଼ାମ୍ ଏ ମେସିନ୍ ଆଣିଛନ୍ତି ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ ନମସ୍କାର ଫ୍ରେଣ୍ଡସ୍ ମୁଁ ଦୀପୁ ଓଡ଼ିଆ ଫାର୍ମିଂ ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ତେବେ ଆପଣ ଯଦି ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ ବଜାଇବାକୁ ଭୁଲନ୍ତୁ ତେବେ ମ୍ୟାଡ଼ାମ୍ କୁହନ୍ତୁ ଆମର ଏଇ ଯେଉଁ ମେସିନ୍ ଅଛି କେତେ ଦିନ ହେବ ଆଣିଲେଣି ଆପଣ ମୁଁ ମେସିନ୍ ଆଣିବାର 1.5 ବର୍ଷ ହେଲାଣି 1.5 ବର୍ଷ ଆଉ ମୋତେ କଥା କ'ଣ କେମିତି ଜାଣିଲେ ମେସିନ୍ ବିଷୟରେ କେମିତି ଜାଣିଲେ ମେସିନ୍ ବିଷୟରୁ ମାନେ ଘରେ ଏମିତି ବସିବା ଅପେକ୍ଷା କିଛି କରିବା ଭଲ ସେଥିପାଇଁ ମେସିନ୍ ବିଷୟରେ ୟୁଟ୍ୟୁବ୍ରୁ ଜାଣିଲି ତେବେ ମ୍ୟାଡ଼ାମ୍ ମୋତେ କୁହନ୍ତୁ ଆପଣ ଏଇ ଯେଉଁ କମ୍ପାନୀ ଯାଇଥିଲେ କେମିତି କ'ଣ ଯାଇଥିଲେ କେମିତି ସେ ପ୍ରୋସେସ୍ଟା କହିଦିଅନ୍ତୁ ମୁଁ ଫାଷ୍ଟ ୟୁଟ୍ୟୁବ୍ରେ ଦେଖିଲି ୟୁଟ୍ୟୁବ୍ ଦେଖିକି ନମ୍ବର ନେଇକି ସାର୍ ମାନେ ନମ୍ବର ଆଣିକି ମ୍ୟାଡ଼ାମ୍ଙ୍କୁ ଫୋନ୍ କଲି ମ୍ୟାଡ଼ାମ୍ ରିସିଭ୍ କଲେ ରିସିଭ୍ କରି କହିଲେ ଆପଣ ଆସନ୍ତୁ କମ୍ପାନୀରେ କଥା ହେଇକି ଯାଆନ୍ତୁ ଆମେ ଗଲୁ କମ୍ପାନୀରେ କଥା ହେଇକି ଆସିଲୁ କମ୍ପାନୀ ରେଟ୍ ବୁଝିକି ଆସିଲୁ ବୁଝିକି ଆସିକି ପଇସା ନେଇକି ମେସିନ୍ କିଣିଲୁ ସବୁ କିଛି ଡିଟେଲ୍ସ ଆପଣ ଯେମିତି ରହିଲା ଅଫିସ୍ ଆପଣ ଯାଆନ୍ତୁ ଅଫିସ୍ ଭିଜିଟ୍ କରନ୍ତୁ ଅଲରେଡ଼ି ଅଫିସ୍ର ଆଡ୍ରେସ୍ ମଧ୍ୟ ଏଠି ଦିଆଯାଇଛି ଆପଣ ଭିଜିଟ୍ କରନ୍ତୁ ଯେମିତି ଥରେ ହେଲେ ଯାଆନ୍ତୁ କଥାବାର୍ତ୍ତା ହୁଅନ୍ତୁ ସବୁ ଡିଟେଲ୍ସ ଆପଣ କ୍ଲିୟର୍ ଅଛି ଖାଲି ଭିଡ଼ିଓ କରିବା ମୁଁ ପଚାରିଦେବେ ଆମେ ଭିଡ଼ିଓଟା କରୁଛୁ ଆପଣ ପଚାରିବି ଭାଇ ମେସିନ୍ ଆଣିଲେ ଲାଭ ହେବ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆମ କାମ ହେଉଛି ଆପଣ ପାଇଁ ଜିନିଷଟା ପହଞ୍ଚିବା ତାପରେ ଆପଣଙ୍କ କାମ ଫିଜିକାଲ ଯାଇକି ସବୁ କିଛି ଭେରିଫାଏ କରନ୍ତୁ ଯଦି ଆପଣଙ୍କୁ ଓକେ ଲାଗୁଛି ଯେମିତି କଷ୍ଟମର ରିଭ୍ୟୁ ମଧ୍ୟ ଆମେ ସେଇ ସମୟରେ ନେଇ ଆସୁଛୁ ତେବେ ହିଁ ଆପଣ ମେସିନ୍ ଆଣନ୍ତୁ ଆଉ ଆପଣ ଯେତେବେଳେ ମେସିନ୍ ଆଣିଲେ 1.5 ବର୍ଷ ହେଲାଣି ପାଖାପାଖି ମେସିନ୍ ଆଣିଛନ୍ତି ତା ଭିତରେ ମୋତେ କହିଦିଅନ୍ତୁ ଲୋକ ଫାଷ୍ଟ ଜାଣିବାକୁ ଚାହୁଁଛନ୍ତି ଆର ସର୍ଭିସିଂ ହେଉ କିମ୍ବା କେତେବେଳେ ଖରାପ ହେଇଛି ଅସୁବିଧା ହେଇଛି ସେଇଟା ଟିକେ କହିଦିଅନ୍ତୁ ପ୍ରଥମେ ଯେତେବେଳେ ଅସୁବିଧା ହେବ ଆମେ କମ୍ପାନୀ ଫୋନ୍ କରୁ ସାର ସାଙ୍ଗେ ସାଙ୍ଗେ ଲୋକ ପଠାନ୍ତି କେତେ ସମୟ ଭିତରେ ସଲ୍ଭ ହେଇଯାଏ ହଁ ଗୋଟାଏ ଦିନରେ ସଲ୍ଭ ହେଇଯାଏ ମାନେ ମାନେ ଘଣ୍ଟେ 1.5 ଘଣ୍ଟା ପାଇଁ ସଲ୍ଭ ହେଇଯାଏ ଆଉ ତେଣୁ ଆପଣ ଏଠି ଦେଖନ୍ତୁ ଘଣ୍ଟେ 1.5 ଘଣ୍ଟା ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଦିନ ଭିତରେ ସଲ୍ଭ ହେଇଯାଉଛି ମେସିନ୍ ଉପରକୁ ଆସିବା ମ୍ୟାଡ଼ାମ୍ ଆପଣ ଏଇ ଯେଉଁ ମେସିନ୍ ଅଛି କେତେ ସମୟ ଫାଷ୍ଟ କୁହନ୍ତୁ ଚଲାଉଛନ୍ତି ମୁଁ 8-9 ଘଣ୍ଟା ଚଲାଉଛି 8-9 ଘଣ୍ଟା ଚାଲୁଛି ଆଉ ଆମର ଯେଉଁ ଚାଲୁଛି କଣ୍ଟିନ୍ୟୁସ୍ ଯେତେବେଳେ ଚାଲୁଛି ଆମର ଧୂପକାଠି କେତେ ଆପଣ ବାହାର କରୁଛନ୍ତି ଦିନକୁ ଯଦି ଦେଖିବା ଦିନକୁ 30-35 କେଜି 30-35 କେଜି ଆଉ ଏଠି ମ୍ୟାଡ଼ାମ୍ ନିଜେ ଏକୁଟିଆ ମଧ୍ୟ କରୁଛନ୍ତି ମ୍ୟାଡ଼ାମ୍ଙ୍କୁ ସେଇଟା ମାନେ ଗୋଟେ ପ୍ରଶଂସାଯୋଗ୍ୟ ଜିନିଷ କହିବା ଭୁଲ ହେବନି ଯେମିତି ମ୍ୟାଡ଼ାମ୍ କହିଲେ ଘରେ ବସିବା ପାଇଁ ଗୋଟେ ଏଇ ନୂଆ କାମ କରୁଛନ୍ତି ଏତେ ହୁଏ ତ ଗୋଟେ ସାଇଡ୍ ଇନକମ୍ ମଧ୍ୟ କରୁଛନ୍ତି କେତେ ଟଙ୍କା ଇନକମ୍ କରୁଛନ୍ତି କେମିତି କ'ଣ ହେଉଛି ସେଇଟା ମଧ୍ୟ ପଚାରି ବୁଝିବା ଆଉ ଗୋଟେ କଥା କୁହନ୍ତୁ ଆମର ମ୍ୟାଡ଼ାମ୍ ଏଇ ଯେଉଁ ଅଛି ବହୁତ ଲୋକ ଆପଣଙ୍କ ଭଳିଆ ଅଛନ୍ତି ମହିଳାମାନେ ଅଛନ୍ତି ଯେଉଁମାନେ କି କରିବାକୁ ଚାହୁଁଛନ୍ତି କେତେ ଦିନ ଭିତରେ ଶିଖିପାରିବେ ଜିନିଷଟା ଜିନିଷଟା 3-4 ଦିନ ଭିତରେ ଶିଖିଯିବ 3-4 ଦିନ ଭିତରେ ଶିଖିଯିବ ଆଉ ଯେତେବେଳେ ଆପଣ ମେସିନ୍ ଆଣୁଛନ୍ତି କମ୍ପାନୀ କେମିତି କ'ଣ ଡେମୋ ଦେଉଛି କେମିତି କ'ଣ ହେଉଛି ଡେମୋ ଦିଅନ୍ତି ମାନେ ଆପଣ ଯଦି ଚାହିଁବେ ଦେଖିବା ପାଇଁକା ଡେମୋ ଦେଖିବା ପାଇଁ ମାନେ ଛାଡ଼ନ୍ତି ଜଣଙ୍କ ଘରକୁ ଛାଡ଼ନ୍ତି ଦେଖିବା ପାଇଁକା ମେସିନ୍ କେମିତି ଚାଲିଛି କ'ଣ ନାହିଁ ତା'ପରେ ହେଲା କିଣିକି ଆଣିବେ ଆଉ ଏଠି ଆପଣଙ୍କ କଥା ମୁଁ କହିଦେଉଛି ଆମେ ବର୍ତ୍ତମାନ ଏଇଟା ପିପିଲି ଏରିଆ ପାଖାପାଖି ରହିଯାଉଛି ଯଦି କହିବା ପିପିଲି ଉତ୍ତରା ମଝିରେ ଆମର ଏରିଆ ରହୁଛି ଯେମିତି ଲାଇଭ୍ ସବୁବେଳେ ମୁଁ ଆମେ କଷ୍ଟମର ଗ୍ରାଉଣ୍ଡ ରିପୋର୍ଟ ଆଣିବାକୁ ଚେଷ୍ଟା କରିବୁ ଗ୍ରାଉଣ୍ଡରୁ ଯେମିତି 1.5 ବର୍ଷ ହେଲାଣି ମ୍ୟାଡ଼ାମ୍ ନେଇଛନ୍ତି ମେସିନ୍ ଆଉ ଆମର ମ୍ୟାଡ଼ାମ୍ କହିବା ଯେଉଁ ଚଲାଉଛନ୍ତି ମେସିନ୍ ଯେମିତି କହିଲେ ପ୍ରତିଦିନ ଆପଣ ଚଲାଉଛନ୍ତି କମ୍ପାନୀ ବାବୁ କେମିତି କ'ଣ ମାଲ୍ କେମିତି କ'ଣ ବିକ୍ରି ଗୋଟା କରୁଛନ୍ତି ମାଲ୍ ଆମର ସପ୍ତାହକୁ ଯାଉଛି ନହେଲେ 10 ଦିନରେ ଯାଉଛି ଆମେ ସାର୍ଙ୍କୁ ଫୋନ୍ କରୁ ସେ ଅଛନ୍ତି ମନୋଜ ସାର୍ ଜଣେ ହେଉଛି ତାଙ୍କୁ ଫୋନ୍ କରୁ ସେ ଫୋନ୍ କରିବା ଭିତରେ ସେ ମାନେ 2 ଦିନ ଭିତରେ ଟାଇମ୍ ଦିଅନ୍ତି ଆଉ ମାନେ କାଲି ଆଣିବେ କି ପହରଦିନ ଆଣିବେ ଏମିତି ଟାଇମ୍ ଦିଅନ୍ତି ଆଉ
ଆଉ ଗୋଟେ କଥା କହନ୍ତୁ, ଯେଉଁ ବହୁତ ଲୋକ ଅଛନ୍ତି ଜାଣିବାକୁ ଚାହୁଁଛନ୍ତି, ଯେଉଁ ବାୟ ବ୍ୟାକ୍ ବର୍ତ୍ତମାନ ଚାଲିଛି, ମାନେ ଆପଣ ଆଣିବା ପୂର୍ବରୁ କମ୍ପାନୀ ଆପଣ ସାଙ୍ଗେ କିଛି ଚୁକ୍ତି କରିଛି କି ଆମେ ଆପଣଙ୍କ ମାଲ୍ଟା ନେବୁ ଇଏ କରିବୁ, କେମିତି କ'ଣ ଥିଲା ସେଇଟା? ନାଇଁ ନାଇଁ, ସେମିତି କିଛି ଆମର ଅସୁବିଧା ହେଇନି, ଆମେ ତାଙ୍କଠୁ ଜିନିଷ ଆଣୁ, କାମ କରିକି ତାଙ୍କୁ ହିଁ ଦେଇଦିଅ, ସେମିତି କିଛି ଅସୁବିଧା ହେଇନି। ତେଣୁ ବିକ୍ରି ବଟରେ କୌଣସି ମାର୍କେଟିଂରେ ଅସୁବିଧା ନାହିଁ, ମାର୍କେଟିଂରେ କିଛି ଅସୁବିଧା ନାହିଁ। ଆଉ ଯେମିତି ଆପଣ ଆଣିଥିଲେ 8-9 ଘଣ୍ଟା ପାଖାପାଖି ବର୍ତ୍ତମାନ ଅପରେଟ୍ ହେଉଛି ମେସିନ୍, ଆଉ ଆକୁ ଲଗେଇଲା ପରେ ଯେହେତୁ ଆପଣ 1.5 ବର୍ଷ ହେଲାଣି ଚଲେଇଲେଣି, କିଛି ଆମର ଇଲେକ୍ଟ୍ରିସିଟି କନଜପ୍ସନ୍ ବା ବିଜୁଳି ବିଲ୍ ମାସକୁ କିଛି ଅଧିକ ଆସୁଛି ନା କେମିତି କ'ଣ ରହିଛି? ମାସକୁ ଅଳ୍ପ, ବେଶୀ ଆସେନି। ଆଉ ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ସବୁ ବର୍ତ୍ତମାନ ପ୍ୟାକେଜିଂ ପୁରା ରେଡ଼ି ହେଇକି ଅଛି, ଆଉ ଯେମିତି କହିଲେ ୱିକ୍ଲି ନେଉଛନ୍ତି କିମ୍ବା ଆପଣଙ୍କର ମନ୍ଥଲି ମଧ୍ୟ ନେଉଛନ୍ତି ଇଏ ଦେଖିକି। ଆଉ ଗୋଟେ କଥା ମ୍ୟାଡ଼ାମ୍ କୁହନ୍ତୁ, ଏଇ ଯେଉଁ ଆପଣଙ୍କର ସବୁ ଆମେ ମସଲା ଦେଖିବା ଷ୍ଟିକ୍ ଦେଖିବା, ଏଗୁଡ଼ା କେମିତି କ'ଣ ଆପଣ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି? ଆମେ ସେଇ ମ୍ୟାଗଜିନ୍ କମ୍ପାନୀରୁ ଆଣୁଛୁ, ସେମାନେ ସବୁ ଦେଉଛନ୍ତି? ଆଜ୍ଞା, କିଣିକି ଆଣୁଛୁ। ଆଉ ଏଠି ଆପଣ ଦେଖନ୍ତୁ ଆପଣଙ୍କର ରହିଯାଉଛି ଅଲଗା ଅଲଗା ସବୁ ଜିନିଷ, ଯେମିତି ମ୍ୟାଡ଼ାମ୍ କହିଲେ 3-4 ଦିନ ଭିତରେ ମଧ୍ୟ ଆପଣ ଶିଖିପାରିବେ। ଆଉ ଗୋଟେ କଥା କୁହନ୍ତୁ, ଆପଣ ଏଇଟା କରିକି ମାନେ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି, ମାନେ କିଛି ତ କରିପାରୁଛେ, ଇନକମ୍ ତ କିଛି କରିପାରୁଛେ ନା। ଯେମିତି ଆପଣ କହିଲେ ଗୋଟେ ମେସିନ୍ ଆଣିକି ବର୍ତ୍ତମାନ ତାଙ୍କ ସିଡ଼ି ତଳେ ଗୋଟେ ସେଟଅପ୍ କରିଦେଇଛନ୍ତି, ବଢ଼ିଆ ସେଟଅପ୍ ହେଇକି ମଧ୍ୟ ଅଛି। ଆଉ ଗୋଟେ କଥା କୁହନ୍ତୁ, ଆମର ଯେମିତି ଧୂପକାଠି ଯେମିତି ଆମେ ଦେଖିବା, ଆପଣ ଯେମିତି ଆମେ ଦେଖେଇଲେ ଭିଜୁଆଲ୍ରେ କି ମସଲା ଗୋଳେଇକି ତାକୁ ପକାଉଛନ୍ତି, ଆମର ଏଇଟା ଶୁଖିବାକୁ କେତେ ସମୟ ଲାଗୁଛି? ଶୁଖିବାକୁ ମାନେ ଖରାରେ ଶୁଖିଲେ 10-15 ମିନିଟ୍, ମାନେ ଟାଣ ଖରା ହେଲେ, ଆଉ ବର୍ଷା ଦିନେ ବି ଫ୍ୟାନ୍ରେ ପକାଇଲେ ଶୁଖିଯାଏ। ତେଣୁ ଆପଣ ଦେଖନ୍ତୁ 2 ଟାଇପ୍ର, ଯେମିତି ଖରାରେ ଅଭିୟସ୍ଲି ନ୍ୟାଚୁରାଲ ଜିଲ୍ଲାରେ ଜଲ୍ଦି ଆପଣ ଶୁଖିବ, ଆଉ ଫ୍ୟାନ୍ ହେଲେ ଯଦି ବର୍ଷା ପାଗ ଯେମିତି ଆମ ବର୍ତ୍ତମାନ ମଧ୍ୟ ଗୋଟେ ବର୍ଷା ପାଗ ଘୋଡ଼େଇକି ରଖିଛି, ଆପଣ ଘର ଭିତରେ ମଧ୍ୟ ଶୁଖିପାରିବେ, ଟିକିଏ ପ୍ରୋସେସ୍ ଡେରି ହେବ। ତେବେ ମ୍ୟାଡ଼ାମ୍ ଏଇଠି ପଚାରିଦେବା, ଯେହେତୁ 1.5 ବର୍ଷ ହେଲାଣି ମେସିନ୍ ଆଣିଛନ୍ତି, ଯେଉଁମାନେ ବି ଆପଣଙ୍କ ଭଳିଆ କରିବାକୁ ଚାହୁଁଛନ୍ତି, ଅଗ୍ରଗତି ବିଜନେସ୍ କରିବା, ଧୂପକାଠି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ କହିବେ? ମୁଁ ତାଙ୍କୁ କହିବି କି ମେସିନ୍ ଆଣନ୍ତୁ, କାହିଁକିନା ମୁଁ କିଣିକି ବି ଲାଭବାନ ହେଇଛି। ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ ବହୁତ ଲୋକ ମେସିନ୍ ନେଇ ଆସୁଛନ୍ତି, କେମିତି ଅପରେଟ୍ କରିବେ ସେଇଟା ପ୍ରଥମେ ଶିଖିଯାଆନ୍ତୁ। ଆଉ ସବୁ ଜିନିଷରେ ଆପଣଙ୍କ କଷ୍ଟ ଅଛି, କଷ୍ଟ କଲେ ଆପଣ ପରିଶ୍ରମ ଫଳ ପାଇବେ। ଡିଟେଲ୍ ଟିକେ ଆସିବା ପରେ ମ୍ୟାଡ଼ାମ୍, ଆପଣ ଯେଉଁ ଅଗ୍ରଗତି ଦେଉଛନ୍ତି, କେଜି କେତେ ଟଙ୍କା ନେଉଛି କମ୍ପାନୀ? କେଜି କମ୍ପାନୀ ଆମକୁ ଦେଉଛି 75 ଟଙ୍କା। କେତେ ଟଙ୍କା ଲାଭ ହେଉଛି ଆପଣ ପର୍ କେଜି? ଆମର ପର୍ କେଜିରେ 25 ଟଙ୍କା, ଆଉ କିଣା ପଡ଼ୁଛି 50 ଟଙ୍କା। 25 ଟଙ୍କା ଯେମିତି ମ୍ୟାଡ଼ାମ୍ ଆପଣଙ୍କୁ କହିଲେ, ମ୍ୟାଡ଼ାମ୍ ତଥାପି ମନ୍ଥଲି ଯଦି ଦେଖିବା ଆଭରେଜ୍ କେତେ ଟଙ୍କା ହେଇଯାଉଛି? କେତେ ଟଙ୍କା ଆପଣ ମାନେ ଗୋଟେ କଥା ବୁଝିବେ, ମେସିନ୍କି ଯେତିକି ଟାଇମ୍ ମାନେ ଟାଇମ୍ ଦେବେ, ସଫିସିଏଣ୍ଟ ଟାଇମ୍ ଦେବେ, ଆଉ ଯଦି ମେସିନ୍କି ଟାଇମ୍ ନଦେଲେ ତାହେଲେ କେମିତି ଲାଭ ପାଇବେ? ତଥାପି ମାସକୁ ଯଦି ଆମେ ଗୋଟେ ଆଭରେଜ୍ ଦେଖିବେ କେତେ କ'ଣ ହେବ? ସେ 20-25 ହଜାର ଟଙ୍କା। ତେଣୁ ଏଇଟା ମଧ୍ୟ ଶୁଣନ୍ତୁ, ଖାଲି ପଇସାଟା ଆପଣ ଶୁଣିଦେଉଛନ୍ତି ମାସକୁ, ତା ଭିତରେ ଯେଉଁ କଷ୍ଟ ଅଛି ସେଇଟା ମଧ୍ୟ ଜାଣନ୍ତୁ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁମାନେ ବି ମେସିନ୍ ନେଉଛନ୍ତି, କ'ଣ ତାଙ୍କୁ ସଜେସନ୍ ଦେବେ? ଆପଣ ଏତେ ଦିନ ହେଲା ଇଏ କଲେଣି, କେମିତି କ'ଣ ଟିକିଏ ସଫାସୁତୁରା ରଖିବା କି କେମିତି ମେଣ୍ଟେନ୍ କରିବା ଟିକିଏ ସେଇଟା କହିଦିଅନ୍ତୁ। ସଫାସୁତୁରା ରଖିବେ, ସବୁଦିନ ମେସିନ୍ କାମ କରିବେ, ଝଡ଼ାଝଡ଼ି କରିବେ, ତାପରେ ବି ଇଏ ଯେଉଁ ମାନେ ଯେଉଁ ବାଲ୍ଟିରେ ମସଲା ସବୁବେଳେ କାଢ଼ିକି ସଫା କରିକି ରଖିବେ, ଓଦା କପଡ଼ା ପକାଇକିରି, ଆଉ ଏଇ ଯେଉଁ ନୋଜଲ୍ଟା ସବୁଦିନ କାଢ଼ିକି ସଫା କରିବେ। ଏଇ ଯେଉଁ ନୋଜଲ୍ଟା ମେନ୍ ହେଲା, ଏଇ ନୋଜଲ୍ଟା ଆଡ଼ଜଷ୍ଟିଂଟା ଏଇଠୁ ହେଉଛି ନା, ମାନେ ସେ ଅଠା ମିଶୁଛି ସେଥିରେ, ଶୁଖିଗଲେ ଟାଣ ହୋଇଯିବ, ସେଥିପାଇଁକା ସବୁଦିନ ଏଇଟାକୁ ସଫା କରିକି ରଖିବେ। ତେଣୁ ଆପଣ ଯେଉଁ ଜାଗାରେ ରଖୁଛନ୍ତି ଦେଖନ୍ତୁ, ଯେମିତି ପାଣି ଫାଣି ଅଧିକ ନ ପଡ଼େ, ସେ ନୋଜଲ୍ଟା ଯେମିତି କ୍ଲିନ୍ ରହିବ, ଯେତେ ଶୁଖିଲା ରହିବ, ଯେତେବେଳେ ମସଲାଟା ବାହାରିବ ଆପଣ ଧୂପକାଠି, ଯେତେ କ୍ଲିନ୍ ରହିବ, ଯଦି ଟିକେ ହାର୍ଡ଼ ହେଇଯିବ ନା ମେସିନ୍ ଚାଲିବନି। ତେଣୁ ସେଇଟା ମଧ୍ୟ ଲକ୍ଷ୍ୟ କରନ୍ତୁ, ମେସିନ୍ ସବୁବେଳେ ମନେ ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ସବୁ ଜିନିଷ ଚେକ୍ ପଏଣ୍ଟସ୍ ଅଛି, ଯେଉଁଟାକି ମ୍ୟାଡ଼ାମ୍ ଆପଣଙ୍କୁ କହିଲେ ସେଇଟା ଚେକ୍ କରିଦିଅନ୍ତୁ। ଏତଦ୍ ବ୍ୟତୀତ କମ୍ପାନୀ ମଧ୍ୟ ମ୍ୟାଗଜିନ୍ ଇଞ୍ଜିନିୟରିଂକୁ ଆପଣ ଆଣୁଛନ୍ତି, ଯଦି ସେ ଆପଣଙ୍କୁ ଡିଟେଲ୍ସ ମଧ୍ୟ ବୁଝେଇକି ଡେମୋ ଦେଇଦେବେ। ମ୍ୟାଡ଼ାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ସେ ଆପଣଙ୍କୁ ବୁଝେଇଲେ, ଆଶା ଲାଗୁଛି ଆପଣମାନେ ଏମିତି ଆଗକୁ ଆମ ସହ ଯୋଡ଼ି ହେଇଥିବେ। ଯଦି ମେସିନ୍ ନେବାକୁ ଚାହୁଁଛନ୍ତି, ମ୍ୟାଗଜିନ୍ ଇଞ୍ଜିନିୟରିଂର ନମ୍ବର ଏଠି ସ୍କ୍ରିନ୍ରେ କଣ୍ଟିନ୍ୟୁସ୍ ଆସୁଛି, ଆପଣ କଲ୍ କରିପାରିବେ, ସବୁ ଡିଟେଲ୍ସ ବୁଝିପାରିବେ। ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟେ ବଜେ ବୁଲନ୍ତୁନି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।